ସାରା ରାଜ୍ୟରେ ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ନମ୍ବର 112ର ନୂଆ ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହି ଜରୁରୀକାଳୀନ ସେବାକୁ ଉତ୍ତରାଞ୍ଚଳ ପୋଲିସ ଆଇଜି ନର୍ସିଂ ଭଳ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ପୋଲିସ ପାଇଁ ସମ୍ବଲପୁର ସଦର ଅଞ୍ଚଳରେ 4ଟି ଗାଡ଼ି ସହ 2ଟି ବାଇକ୍ର ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ଲୋକଙ୍କୁ ଆମ୍ବୁଲାନ୍ସ ଦମକଳ ପୋଲିସ ସେବା ପାଇଁ ଅଲଗା ଅଲଗା ନମ୍ବରକୁ ଡାଏଲ କରିବାକୁ ପଡ଼ୁଥିବା ବେଳେ ଏଣିକି କେବଳ 112 ନମ୍ବରରେ ଏହି 3ଟି ଜରୁରୀକାଳୀନ ସେବା ମିଳିପାରିବ। ସମ୍ବଲପୁର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପୋଲିସ ଆଇଜିଙ୍କ ସମେତ ସମ୍ବଲପୁର ଏସ୍ପି ମଧ୍ୟ ଉପସ୍ଥିତ ରହି ଜିଲ୍ଲାରେ ଏହି 112 ନମ୍ବର ଜରୁରୀକାଳୀନ ସେବା ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ସହର ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ଆଗାମୀ ଦିନରେ ସମଗ୍ର ଜିଲ୍ଲା ପାଇଁ ଏହା କାର୍ଯ୍ୟକାରୀ କରାଯିବ। ଏହି ନୂତନ ବ୍ୟବସ୍ଥା ଲୋକଙ୍କ ପାଇଁ ବେଶ ସହାୟକ ହେବ ବୋଲି ପୋଲିସ ଆଇଜି କହିଛନ୍ତି। ଆଜି ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମ୍ବଲପୁର ସହର ସମେତ ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମାରେ ଗୋଟିଏ ୟୁନିଫାଏଡ୍ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍ର ଉଦ୍ଘାଟନ କରାଗଲା। ଏଥିରେ ଆଗରୁ ଜନସାଧାରଣ ବିଭିନ୍ନ ଏମର୍ଜେନ୍ସି ସର୍ଭିସ୍ ପାଇଁ ଯେମିତିକି ପୁଲିସ ପାଇଁ 100, ଫାୟାର ପାଇଁ 101, ଆମ୍ବୁଲାନ୍ସ ପାଇଁ 102 ଅର୍ 108 ଡାଏଲ କରିବାକୁ ପଡ଼ୁଥିଲା, ତା ବଦଳରେ ଏଇଟା ଗୋଟେ ୟୁନିଫାଏଡ୍ ସିଷ୍ଟମ୍ ହେଲା। ଯେକୌଣସି ଏମର୍ଜେନ୍ସି ହେଉ, ଯେଉଁ ଡିପାର୍ଟମେଣ୍ଟ ରିଲେଟେଡ୍ ଏମର୍ଜେନ୍ସି ହେଉ, ସ୍ପେଶିଆଲି ପୁଲିସ, ଫାୟାର ଏବଂ ଆମ୍ବୁଲାନ୍ସ, ଏଇ 3ଟିର ଏମର୍ଜେନ୍ସି ସର୍ଭିସ୍ ପାଇଁ ଜନସାଧାରଣଙ୍କୁ କେବଳ ଗୋଟିଏ ନମ୍ବର ହିଁ ଡାଏଲ କରିବାକୁ ପଡ଼ିବ, 112। ପୁରା ହୋଲ୍ ଅଦର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଏବଂ ଗ୍ରାମାଞ୍ଚଳକୁ ମଧ୍ୟ ଏହି ସୁବିଧାଟା ଏକ୍ସପାଣ୍ଡ କରାଯିବ ଏବଂ ଆମେ ଆଶା କରୁଛୁ ଏହା ସହିତ ପୁଲିସର ରେସ୍ପନ୍ସଟା ବିଭିନ୍ନ ଏମର୍ଜେନ୍ସି ସିଚୁଏସନ୍ରେ ବହୁତ ତା ଦେହରେ ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।